ଆପଣଙ୍କୁ ସମସ୍ତଙ୍କୁ ଏହି ଭିଡ଼ିଓକୁ ସ୍ୱାଗତ ପୂର୍ବ ଭିଡ଼ିଓରେ ଆମେ ସମ୍ଭାବ୍ୟତ ବିଷୟରେ କିଛି ତତ୍ତ୍ୱ ଜାଣିଲେ ଆଜି ଆମେ ସଂଖ୍ୟାତ୍ମକ ରୂପରେ କୌଣସି ଘଟଣାର ସମ୍ଭାବ୍ୟତାର ଗଣନା କରିବା ଶିକ୍ଷା କରିବା ରାମ ଏବଂ ସୋହନ ଏକ ଦୌଡ଼ ପ୍ରତିଯୋଗିତାରେ ଭାଗ ନେଲେ ଯେଉଁଥିରେ ମାତ୍ର ଦୁଇଜଣ ପ୍ରତିଯୋଗୀ ଥିଲେ ତୁମେ କହିପାରିବ କି ଏହି ଦୌଡ଼ ପ୍ରତିଯୋଗିତାରେ ସୋହନ ଜିତିବାର ସମ୍ଭାବନା କେତେ ରହିଛି ଆମେ ସହଜରେ ପଚାଶ ପ୍ରତିଶତ କହିପାରିବା କିନ୍ତୁ ଯଦି ମୁଁ ଆପଣଙ୍କୁ କହିବି ଯେ ରାମ ଓ ସୋହନଙ୍କ ମଧ୍ୟରେ ପୂର୍ବରୁ ଏହିପରି ପଚାଶ ଥର ପ୍ରତିଯୋଗିତା ହୋଇସାରିଛି ଯେଉଁଥିରେ ରାମ ସଇଁତିରିଶ ଥର ଏବଂ ସୋହନ ତେର ଥର ଜିତିଛନ୍ତି କ'ଣ ତୁମେ ଏବେବି କହିବ କି ସୋହନ ଜିତିବାର ସମ୍ଭାବନା ପଚାଶ ପ୍ରତିଶତ ରହିଛି ନା ମୂଳ ରୂପରୁ ପ୍ରାୟକତା ଦୁଇ ପ୍ରକାରର ହୋଇଥାଏ ପ୍ରାୟିକ এক্সপেরিমেট অর ইম্পরিকা তথা সৈদ্ধা থিওরিটিকা যা আধারে ঘটনা ঘটনাপ্রাই দুইটি ভিন্ন উত্তর হই পারে। হয়েপরে আস এখন আহ ভালভাবে বুঝেপাউক উদাহরণ দেখা যাও টিম এ এবং টিম বি কবাডি ম্যাচ হবার খেলো আরম্ভূ আমি দুই দলর পূর্ব প্রদর্শন বিষয়ে কিছু জাণিনে ଏହି କ୍ଷେତ୍ରରେ ଯଦି ଆମେ ପୂର୍ବାନୁମାନ ପ୍ରେଡ଼ିକସନ୍ କରିବାକୁ ଯିବା ଯେ କେଉଁ ଟିମ୍ ଜିତିବ ତେବେ ଆମେ କହିପାରିବା ଯେ ଦୁହେଁ ଜିତିବାର ସମ୍ଭାବନା ପଚାଶ ପଚାଶ ପ୍ରତିଶତ ରହିଛି ଆମେ ଏହାକୁ ସିଦ୍ଧାନ୍ତ ଭିତ୍ତିକ ସମ୍ଭବ୍ୟତା ବା ଥିଓରିଟିକାଲ୍ ପ୍ରବେବିଲିଟି କହିଥାଉ ଏବେ ଯଦି ଧରି ନେବା ଯେ ପ୍ରଥମେ ଉଭୟ ଦଳ କୋଡ଼ିଏଟି ମ୍ୟାଚ୍ ଖେଳିସାରିଛି ଯେଉଁଥିରେ ଟିମ୍ ଏ ବାରଟି ମ୍ୟାଚ୍ ଜିତିଛି এপৰি ক্ষেত্ৰ জিৰা টিমৰ পূৰ্বানুমান বা প্ৰেডিকচন্ৰ আমি টিম এ বাচিবা যে কোনো ঘটনাৰ প্ৰেডিকচন বা প্ৰবিলিটি হিচাপ অংকুড়িক উপৰি আধাৰিত হৈ প্ৰয়োগ ভিত্তিক সম্ভাৱ্যতা অৰ্থাৎ এসপেৰিমেণ্টা প্ৰবিলিটি কোৱা যায় যা আমি পি সৈতে সূচিত কৰি থওঁ ପ୍ରୟୋଗ ଭିତ୍ତିକ ସମ୍ଭାବ୍ୟତା ଅଭିପ୍ରୟୋଗର ସଂଖ୍ୟା ଗୁଡ଼ିକ ଯେଉଁଥିରେ ଘଟଣା ଘଟିଛି ତଥା ଅଭିପ୍ରୟୋଗ ଗୁଡ଼ିକର ମୋଟ ସଂଖ୍ୟାର ଅନୁପାତ ସହିତ ସମାନ ହୋଇଥାଏ ଚାଲ ଆଉ ଏକ ଉଦାହରଣ ସହିତ ବୁଝିବା ଲୁଡ଼ୁ ଖେଳରେ ଆମେ ଗୋଟିଏ ଫିଙ୍ଗିଥାଉ ସେଥିପାଇଁ ଆଉଟକମ୍ ତଥା ସାମ୍ପଲ ସ୍ପେସ୍ ଏହା ରହିଛି ଧରି ନିଆଯାଉ ଲୁଡ଼ୁ ଖେଳ ଶେଷ ହେବା ପର୍ଯ୍ୟନ୍ତ ଗୋଟିଏ ଗୋଟିକୁ ଚାରିଶହ ଥର ଫିଙ୍ଗାଯାଇଛି ଏବଂ ଦେଖାଗଲା ଯେ ଏକରୁ ଛଅ ପର୍ଯ୍ୟନ୍ତ ସଂଖ୍ୟା ଏତିକି ଥର ପଡ଼ିଛି ତେବେ ତୁମେ କହିପାରିବ କି ଗୋଟିକୁ ପକାଇଲେ ସଂଖ୍ୟା ଏକ ଆସିବାର ସମ୍ଭାବ୍ୟତା କ'ଣ ରହିଛି ଏଠାରେ ଅଭିପ୍ରୟୋଗ ହେଉଛି ଗୋଟି ପକାଇବା ଯେହେତୁ ଗୋଟିକୁ ଚାରିଶହ ଥର ପକାଯାଇଛି ତେଣୁ ଅଭିପ୍ରୟୋଗର ସଂଖ୍ୟା ମୋଟ ଚାରିଶହ ହେବ ଇପ୍ସିତ ଘଟଣା ଅର୍ଥାତ୍ ଡିଜାୟାର୍ଡ଼ ଇଭେଣ୍ଟ ସଂଖ୍ୟା ଏକ ପଡ଼ିବା ରହିଛି ଆମ ଏକ୍ସପେରିମେଣ୍ଟରେ ଚାରିଶହ ଥର ଲୁଡ଼ୁ ଗୋଟି ପକାଇଲେ ଛୟାନବେ ଥର ସମୀକ୍ଷା ଏକ ପଡ଼ିଛି ତେଣୁ ଅଭିପ୍ରୟୋଗର ସଂଖ୍ୟା ଯେଉଁଥିରେ ଘଟଣା ଘଟିଛି ତାହା ହେଉଛି ଛୟାନବେ ଏବେ ପ୍ରୟୋଗ ଭିତ୍ତିକ ସମ୍ଭାବ୍ୟତା ସୂତ୍ର ଅନୁଯାୟୀ ସମସ୍ତ ମୂଲ୍ୟ ସ୍ଥାପନ କରି ସମାଧାନ କରିବା ତେବେ ଆମକୁ ସଂଖ୍ୟା ଏକ ପଡ଼ିବାର ସମ୍ଭାବ୍ୟତା ଶୂନ ଦଶମିକ ଚାରି ମିଳିବ ଆଜି ଆମେ ଏହି ଭିଡ଼ିଓରେ ସମ୍ଭାବ୍ୟତାର ପ୍ରକାର ତଥା କୌଣସି ଘଟଣା ପାଇଁ ପ୍ରୟୋଗ ଭିତ୍ତିକ ସମ୍ଭାବ୍ୟତା ନିର୍ଣ୍ଣୟ କରିବା ଶିଖିଲେ ପରବର୍ତ୍ତୀ ଭିଡ଼ିଓରେ ଆମେ କୌଣସି ଘଟଣା ପାଇଁ ସିଦ୍ଧାନ୍ତ ଭିତ୍ତିକ ସମ୍ଭାବ୍ୟତା ବିଷୟରେ ଅଧ୍ୟୟନ କରିବା